ଆଜିର କଥା ମୃତରେ ଘରେ ଫଟା ବସ୍ତ୍ର ଯେଉଁ ଲୁଗାପଟା ଆମର ଚିରି ଚାରି ଯାଇଥାଏ ଆମେ ତାକୁ ସବୁ ଏକାଠି କରିଦେଉ ଗୋଟେ ବୁଜୁଳା ବାନ୍ଧିକି ରଖିଦିଅନ୍ତି ନାଇଁ ଆଜ୍ଞା ଫଟା ବସ୍ତ୍ର ବୁଜୁଳା ବାନ୍ଧି ଘରେ ରଖନ୍ତୁ ନାହିଁ କିମ୍ବା ଗୋଟିଏ ଜାଗାରେ ଗଦେଇକି ବି ତାକୁ ରଖନ୍ତୁ ନାହିଁ ବରଂ କାହାକୁ ଦେଇଦିଅନ୍ତୁ ନଚେତ ଦାନ କରିଦିଅନ୍ତୁ ନଚେତ ଫୋପାଡ଼ି ଦିଅନ୍ତୁ କିମ୍ବା ନଦୀରେ ଭସେଇ ଦିଅନ୍ତୁ କିମ୍ବା କାହାକୁ ଦେଇଦିଅନ୍ତୁ କିନ୍ତୁ ଗଦେଇକି ଗୋଟେ ଜାଗାରେ ରଖନ୍ତୁନି ଚିରାଫଟା ବସ୍ତ୍ର କିମ୍ବା ବୁଜୁଳା ବାନ୍ଧିକି ରଖନ୍ତୁନି ଏବଂ ସବୁଠୁ ବଡ଼ ଜିନିଷ ହେଲା ଭାଙ୍ଗି ଯାଇଥିବା ମୂର୍ତ୍ତି କିମ୍ବା ଫାଟି ଯାଇଥିବା ଫଟୋ ଚିରି ଯାଇଥିବା ଫଟୋ ଆକୁ ମଧ୍ୟ କେବେ ଠାକୁର ଘରେ କିମ୍ବା ନିଜ ଘରମାନଙ୍କରେ ରଖନ୍ତୁ ନାହିଁ ପାଳନ କଲେ ମଙ୍ଗଳ ହେବ।